ଗୋଟେ ନିର୍ବାଚନ ତାତି ଭିତରେ ଓଡ଼ିଶା ଦେଶ ପାଇଁ ଗୋଟିଏ ଭଲ ଖବର, କାହିଁକି ନା ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ଆମେ କହିପାରିବା ଯୋଉ ନିର୍ଦ୍ଧାରିତ ସମୟ ରହିଥିଲା ସେହି ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ଯାହାକି ପାଗ ଅନୁକୂଳ ରହିଥିଲା ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଭାଗର ଯାହା ନିର୍ଦ୍ଧାରିତ ସମୟ ରହିଥିଲା ତାରି ମଧ୍ୟରେ ହିଁ ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1 କେରଳ ଛୁଇଁଥାଏ ଏବଂ ଯାହା ନିର୍ଦ୍ଧାରିତ କରାଯାଇଥିଲା ସଠିକ ସମୟ ରଖାଯାଇଥିଲା ସେହି ସମୟ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ଯାହା ଆକଳନ କରାଯାଇଛି ଆଗାମୀ 15 ଦିନ ଅର୍ଥାତ୍ ଆଗାମୀ ଜୁନ୍ 15 ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବୋଲି ଯାହା ଆକଳନ କରାଯାଉଛି ଏବଂ ଆଜିଠୁ ଏଇଠୁ ହିଁ ଦେଶରୁ 4 ମାସିଆ ବର୍ଷା ଋତୁ ଆରମ୍ଭ ହୋଇଥାଏ ଯାହା ତଥ୍ୟ କହୁଛି। ଏଥିସହ ଆମେ ଯଦି କହିବା ଚଳିତ ବର୍ଷ ଯାହା ସ୍ୱାଭାବିକ ବର୍ଷା ହେବ ବୋଲି IMD ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ଏବଂ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ପୁରା ସ୍ୱାଭାବିକ ଠାରୁ ପୁରା ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏଥିସହ ଆମେ ଯଦି କହିବା ଅନ୍ୟପଟେ ଦେଖିବାକୁ ମିଳୁଛି ରାଜ୍ୟରେ ଉପର ମୁହଁ ରହିଛି ପାରଦ ଏବଂ ପଶ୍ଚିମରେ ଅସହ୍ୟ ତାତି ସାଙ୍ଗରେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଯାହା 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଏଭଳିଆ ପାଗ ଲାଗିରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ତଥ୍ୟ ଦିଆଯାଉଛି ଏବଂ ବିଶ୍ୱ ପ୍ରଭାବ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳିଆ ରହିବ, ଗୁଳୁଗୁଳି ସାଙ୍ଗରେ ଅସହ୍ୟ ତାତି ଅନୁଭୂତ ହେବ ଏବଂ 1 ତାରିଖ ମାନେ ପରେ ଆଶ୍ୱସ୍ତି ଆଣିଦେବ। କାଳବୈଶାଖୀ ବର୍ଷାର ଯୋଉ ସମ୍ଭାବନା ରହିଛି ତାହା ଆଶ୍ୱସ୍ତି ଆଣିଦେବ ବୋଲି ଯାହା ଆକଳନ କରାଯାଉଛି ଏବଂ ପୂର୍ବ ବର୍ଷ କଥା ଯଦି କହିବା ଅର୍ଥାତ୍ 2023ରେ ଯୋଉ ବିଳମ୍ବରେ ମୌସୁମୀ ପହଞ୍ଚିଥିଲା ଆଉ ନିଅଣ୍ଟିଆ ବର୍ଷାର ଶିକାର ହୋଇଥିଲା ଓଡ଼ିଶା ଏବଂ ତଥ୍ୟ ଅନୁସାରେ 2023ରେ ନବରଙ୍ଗପୁରରେ 24% ନିଅଣ୍ଟିଆ ବର୍ଷା ହୋଇଥିଲା ଏବଂ କେନ୍ଦ୍ରାପଡ଼ାରେ 24% ଏବଂ ପୁରୀରେ 20% ନିଅଣ୍ଟିଆ ବର୍ଷା ହୋଇଥିଲା ଏବଂ ସ୍ୱାଭାବିକ ଠାରୁ 20% ଅଧିକ ବର୍ଷା ହୋଇଥିଲା ଝାରସୁଗୁଡ଼ା, ବୌଦ୍ଧ ଏବଂ ଢେଙ୍କାନାଳରେ ଏବଂ ଯାହା ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ବା ସଠିକ ସମୟରେ ଯେହେତୁ କେରଳ ଛୁଇଁଛି ମୌସୁମୀ ଏବଂ ଯାହା ଆଶା କରାଯାଉଛି ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବା ତାଠୁ ଅଧିକ ଭଲ ବର୍ଷା ହୋଇପାରେ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ପାଗ ବର୍ତ୍ତମାନ ଲାଗି ରହିଛି ତାହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ତାତି ସହିତ ଗୁଳୁଗୁଳି ଅନୁଭୂତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଗରେ ପରିବର୍ତ୍ତନ ଆସିବା ସହ ନିଶା ତାତିରୁ ନିଶା ପାଇବ ବୋଲି ଯାହା ବର୍ତ୍ତମାନର ଅପେକ୍ଷା।